ए खाइया को कौन है ए पोटल भजा ए पोटल खाई न पोटल आनी की देइथला सेया हिच पोटल शुक्ला टिके करथला न दादा घंटा ना गेंडा घंटा सतुरा भजा का गेंडा सतुरा खाऊ ना नाई मो मां टिके पनीर करथिली ना माडी बिरयानी के हो ना प्लीज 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 ସିଏ କହୁଛି ମୁଁ ବିରିୟାନୀ ଖାଇବି ଇଏ କହୁଛି ମୁଁ ପନିର ଖାଇବି ଇଏ କହୁଛି ଭଣ୍ଡା ସନ୍ତୁଳା ଖାଇବି ଯିଏ ଯାହା ଖାଇବାର ଅଛି ଖା ମୁଁ କିଛି କରିପାରିବିନି ହେଲା ସକାଳୁ ମଣିଷ ଖଟି ଖଟିକି ଆସିବ ଆଇଲା ବେଳକୁ କିଛି ଗୋଟେ ଖାଇବା ନାହିଁ କେତେ ଫ୍ରିଜରେ କ'ଣ ଅଛି ଦେଖିବା ଫ୍ରିଜରେ କ'ଣ ଅଛି ଖାଇବାକୁ ଯାହା ହଉ ସେଉ ଅଛି ଜୁସ୍ ଅଛି ପିଇବି ଆଉ କ'ଣ କରିବି ଲାଇଫଟା ଏଇଆ ଦୁନିଆରେ ସ୍ତ୍ରୀ କି କ'ଣ କହିବୁ ସିଏ କହିଲାଠୁ ପିଠା ଘଡ଼ିକା ଫୋପାଡ଼ି ଦେଇ ପଳାଉଛି